କାଲି ମେଳାରୁ ଯାଇ ମିଳିଲେ କର୍ଣ୍ଣାଟକରେ କାଲି ମେଳାରୁ ଅପହୃତ ହୋଇଥିବା ଡାକ୍ତର ଅମ୍ଳାନଙ୍କ ପତ୍ତା ମିଳିଲା। ତାଙ୍କୁ କର୍ଣ୍ଣାଟକରୁ ଠାବ କରିଛି ପୋଲିସ। ଏନେଇ ସୂଚନା ଦେଲେ ମାଲକାନଗିରି ଏସପି। ଏବେ ଡାକ୍ତର ଅମ୍ଳାନଙ୍କୁ ମାଲକାନଗିରିକୁ ଆଣିବାକୁ ଚାଲିଛି ପ୍ରକ୍ରିୟା। ତେବେ କୁହାଯାଉଛି ଏକ ଶବ ବ୍ୟବଚ୍ଛେଦକୁ କେନ୍ଦ୍ର କରି ଡାକ୍ତର ଅମ୍ଳାନଙ୍କୁ ଅପହରଣ କରି ନିଆଯାଇଥିଲା। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଅମ୍ଳାନଙ୍କର କୌଣସି ପତ୍ତା ମିଳୁନଥିଲା। ଘରେ ମୋବାଇଲ ଥିଲା, ଘର ଆଗରେ ବାଇକ୍ ବି ଥିଲା, ହେଲେ ଘରେ ନଥିଲେ ଡାକ୍ତର ବାବୁ। ଡ୍ୟୁଟି ସାରି ଘରକୁ ଫେରିଥିଲେ ଡାକ୍ତର, ହେଲେ ତାପରେ ତାଙ୍କର ମିଳିଲାନି କୌଣସି ବି ଖୋଜ ଖବର। ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାରେ ଏତଲା ବି ଦେଲେ। କୁଆଡ଼େ ଓ କେଉଁ ପରିସ୍ଥିତିରେ ଡାକ୍ତର ଏମିତି ଉଭାନ ହୋଇଗଲେ, ସମସ୍ତଙ୍କ ମନରେ ଥିଲା ଭୟ। ଡ୍ୟୁଟି ସାରି ସରକାର ବାସଭବନକୁ ଯାଇଥିଲେ ହିଁ ଘରେ ନଥିଲେ ଡାକ୍ତର ଅମ୍ଳାନ ଭୋଇ। ସେବେଠାରୁ ଡାକ୍ତରଙ୍କର କୌଣସି ଖୋଜ ଖବର ମିଳୁନଥିଲା। ଡାକ୍ତର ଅମ୍ଳାନ ଭୋଇଙ୍କୁ ତାଙ୍କ ଘରୁ ଅପହରଣ କରାଯାଇଥିବା ନେଇ ଅଭିଯୋଗରେ ଦର୍ଶାଯାଇଥିଲା। ଏହି ସୂଚନା ଆଧାରରେ କାଲିମେଳା ଥାନା ପୋଲିସ ନିଖୋଜ ଡାକ୍ତର ରହୁଥିବା କ୍ୱାର୍ଟରକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ଏକ ପୁରୁଣା ମୋବାଇଲ ରହିଥିବା ବେଳେ ସିପିଆଇ ମାଓବାଦୀଙ୍କ ନାମରେ ଏକ ପୋଷ୍ଟର ଡାକ୍ତରଙ୍କ କ୍ୱାର୍ଟର ମଧ୍ୟରୁ ଜବତ କରିଥିଲା ପୋଲିସ। ମିଳିଥିବା ମାଓ ପୋଷ୍ଟରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଓ ରୋଗୀ ସେବା ବ୍ୟାହତ ନେଇ ଉଲ୍ଲେଖ ରହିଥିଲା। ସେପଟେ ଡାକ୍ତରଙ୍କୁ ମାଓବାଦୀ ଅପହରଣ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହା ବ୍ୟତୀତ ଏକ ଶବ ବ୍ୟବଚ୍ଛେଦକୁ ନେଇ କିଛି ଲୋକଙ୍କ ସହ ଡାକ୍ତର ଅମ୍ଳାନଙ୍କର ବଚସା ହୋଇଥିଲା। ତେଣୁ ଏହି ଅପହରଣ ପଛରେ ସେମାନଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଥିଲା, ଯାହା ଏବେ ସତ ବୋଲି କୁହାଯାଉଛି। ଏକ ଶବ ବ୍ୟବଚ୍ଛେଦକୁ କେନ୍ଦ୍ର କରି ଡାକ୍ତର ଅମ୍ଳାନଙ୍କୁ ଅପହରଣ କରି ନିଆଯାଇଥିଲା। ତେବେ କହିବାକୁ ଚାହିଁବୁ ଯେ କନ୍ଧମାଳ ଜିଲ୍ଲା ଟିକାବାଲି ସହର ଭୋଇ ସାହିର ଡାକ୍ତର ଅମ୍ଳାନ ଭୋଇ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 6 ମାସ ଧରି କାର୍ଯ୍ୟରତ ଥିଲେ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।